ସରିଲା ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏ ନୂଆଖାଇ ଅବସରରେ ଚଳଚଞ୍ଚଳ ହୋଇ ଉଠିଥିଲା ଗାଁ ଦାଣ୍ଡ। ପଶ୍ଚିମ ଓଡ଼ିଶାର ସବୁଠି ଚଳଚଞ୍ଚଳ ହୋଇ ଉଠିଥିଲା ଗାଁ ପଡ଼ିଶା ସାହି ଯିଏ ଯେଉଁଠି ଥିଲେ ନା କାହିଁକି ନୂଆଖାଇରେ ଦୂର ଦୂରାନ୍ତରୁ ଛୁଟି ଆସିଥିଲେ ନିଜର ପରିବାର ପାଖକୁ। ନୂଆଖାଇ ଗୋଟେ ଖୁସି ଭିତ୍ତିକ ପର୍ବ ହେଲେ ମଧ୍ୟ ସମସ୍ତଙ୍କ ମଧ୍ୟରେ ଏ ଭାଇଚାରା ସୃଷ୍ଟି କରିବାର ଅନନ୍ୟ ଉଦାହରଣ। ନୂଆ ଧାନ ନୂଆ ଭୋଗକୁ ଲଗାଇ ନବାନ୍ନ ଭକ୍ଷଣ କରନ୍ତି। ପ୍ରଥମେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପାଖରେ ପ୍ରଥମେ ନବାନ୍ନ ଭକ୍ଷଣ ହୁଏ। ତାପରେ ଘରେ ଘରେ ସମସ୍ତେ ନବାନ୍ନ ଭକ୍ଷଣ କରନ୍ତି। ଆଉ ବଡ଼ ବଡ଼ପା ସମସ୍ତଙ୍କୁ ନୂଆଖାଇ ଜୁହାର କରି ତାଙ୍କର ଆଶୀର୍ବାଦ ଦାନ କରନ୍ତି। ଏ ନୂଆଖାଇ ଅବସରରେ ଚଳଚଞ୍ଚଳ ହୋଇ ଉଠିଥିଲା ଗାଁ ଦାଣ୍ଡ। ସବୁଠି ଶୁଭୁଥିଲା ନୂଆଖାଇ ଜୁହାର। ପରିବାର ପ୍ରିୟଜନ ସାଙ୍ଗସାଥି ବନ୍ଧୁ ବାନ୍ଧବ ପ୍ରିୟଜନକୁ ପାଇ ସମସ୍ତେ ଖୁସିରେ ନୂଆଖାଇ ପାଳନ କରିଥାନ୍ତି। କିନ୍ତୁ ଏ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷୀକୁଲ ଚିନ୍ତାରେ। କିନ୍ତୁ ବିଧିରକ୍ଷା ପୂର୍ବକ ନୂଆଖାଇ ପାଳନ ହୋଇଯାଇଛି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଠିକ୍ ଗଣେଶ ପୂଜାର ପରବର୍ତ୍ତୀ ଦିନରେ ଏହି ନୂଆଖାଇ ପର୍ବ ପାଳନ କରାଯାଏ। ଗାଁ ଗଣ୍ଡା ଚଳଚଞ୍ଚଳ ହୋଇ ଉତ୍ସବ ମୁଖରିତ ହୁଏ। ଦିନରେ ସନ୍ଧ୍ୟାର ବେଲ୍ ବୁଡ଼ିଗଲେ ତାଲେ ତାଲେ ଝୁମେ ଗାଁ। ସଂସ୍କୃତିର ଅନନ୍ୟ ପରମ୍ପରା ହେଉଛି ନୂଆଖାଇ। ଭାଇଚାରା ସୃଷ୍ଟି କରି ଏକ ଅନନ୍ୟ ଉଦାହରଣ ସୃଷ୍ଟି କରେ ଏ ନୂଆଖାଇ ପର୍ବ। ପଶ୍ଚିମ ଓଡ଼ିଶାର ଯେଉଁଠି ଦେଖିଲେ ସବୁଠି ଚଳଚଞ୍ଚଳ ହୋଇ ଉଠିଥିଲା ଗାଁ ଦାଣ୍ଡ। ଘରେ ଘରେ ସାଂସ୍କୃତିକ କାର୍ଯ୍ୟକ୍ରମ ଗାଁ ଗଣ୍ଡାରେ ଦେଖିବାକୁ ମିଳିଥିଲା ଏବଂ ବଡ଼ ବଡ଼କା ସମସ୍ତଙ୍କୁ ନୂଆଖାଇ ଜୁହାର ହେଇ ନୂଆଖାଇ ଭେଟ ହୋଇ ସମସ୍ତେ ଆଶୀର୍ବାଦ ଭିକ୍ଷା କରିଥିଲେ। ଆମ ଲକ୍ଷ୍ମଣପୁର ଗୁଗୁଲିନୁ ପରିବାର ତରଫରୁ ସମସ୍ତଙ୍କୁ ନୂଆଖାଇ ଜୁହାର। ଜୟ ମା ସମଲେଇ। ସେ ମା ସମଲେଇଙ୍କ ପାଖରେ ଏତିକି ଆମର ପ୍ରାର୍ଥନା, ସମସ୍ତଙ୍କୁ ଭଲରେ ରଖନ୍ତୁ, ଶୁଭରେ ରଖନ୍ତୁ, ଖୁସିରେ ରଖନ୍ତୁ। ସମସ୍ତଙ୍କ ଧନଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ। ଏହା ହିଁ ସେ ମା ସମଲେଇଙ୍କ ପାଖରେ ଆମର ପ୍ରାର୍ଥନା। ଆଉ ଥରେ ସମସ୍ତଙ୍କୁ ଆମର ନୂଆଖାଇ ଜୁହାର। ଆଶା କରିବୁ ସମସ୍ତେ ଭଲରେ ଥିବେ। ଜୟ ମା ସମଲେଇ। ନୂଆଖାଇ ଜୁହାର। ଲକ୍ଷ୍ମଣପୁରରୁ ବୁଲୁ ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।